ମୁଣ୍ଡ ନୁଆଇ ଦେଲା ମଣିପୁର। ଯେଉଁ ଘଟଣା ମଣିଷକୁ ମାଟିରେ ଘଟିଯାଇଛି, ସେ କଥା ହୁଏତ କେହି ସ୍ୱପ୍ନରେ ଚିନ୍ତା କରିନଥିବେ। ଯେତିକି ନିନ୍ଦା କଲେ ସେତିକି ବଢ଼ୁଛି। କହିବାକୁ କଥା ନାହିଁ, ଶୁଣିବାକୁ ଧୈର୍ଯ୍ୟ ନାହିଁ। ସୁପ୍ରିମକୋର୍ଟ ଠାରୁ ସରକାର ସମସ୍ତେ ସ୍ତବ୍ଧ ହୋଇ ପଡ଼ିଲେଣି। ମହିଳାମାନଙ୍କ ସହ ଅଭିଯୋଗ ଯେଉଁ ଉତ୍ସବ ବର୍ବର ନରକୀୟ କାଣ୍ଡ କରାଯାଇଛି, ତାହା ଜବାବ କିଏ ଦେବ? କାହିଁକି ସେମାନଙ୍କ ସହ ଏଭଳି ଲୋମଟାଙ୍କୁରା ଘଟଣା ଘଟିଲା? 2 ମାସ ଧରି କାହିଁକି ସରକାର, ପ୍ରଶାସନ, ଗଣମାଧ୍ୟମ ସମସ୍ତେ ଚୁପ୍ ରହିଥିଲେ? ସୋସିଆଲ ମିଡ଼ିଆରେ ଘଟଣା ଭାଇରାଲ ହେବା ପରେ ଏବେ ସବୁଠି ଚର୍ଚ୍ଚା, ଉଦ୍ବେଗ ଆଉ ରାଜନୀତି। ଲଜ୍ଜାରେ ସାରା ଦେଶର ମୁଣ୍ଡ ତଳକୁ କରିଦେଇଥିବା ଏହି ଘଟଣାକୁ ଯେତେ କମ୍ କଲେ ବି କମ୍ ହେବ ନାହିଁ। ହଜାରେରୁ ଅଧିକ ଅସ୍ତ୍ର ଭିଡ଼ ଆଗରେ ପୁଲିସ ଓ ଅସହାୟ ହୋଇପଡ଼ିଲେଣି। ଆଉ ଦୁଇ ଜଣ ନିରୀହ ମହିଳା ପାଖରେ ପ୍ରତିବାଦ କେତେ ବା ଶକ୍ତି? ନରପିଶାଚ ଘଟିଥିବା ଏହି ବୀଭତ୍ସ କାଣ୍ଡ ଆଉ ଏକ ଦିଗ ଜାଣିଲେଣି ଆପଣ ହୃଦୟ ଆହୁରି ଭାଙ୍ଗି ପଡ଼ିବ। ଗଣଦୁଷ୍କର୍ମ ଶିକାର ହୋଇଥିବା ଏହି ଦୁଇ ପୀଡ଼ିତାଙ୍କ ଭିତରୁ ଜଣେ ହେଉଛନ୍ତି ଦେଶର ଜଣେ ପୂର୍ବତନ ସୈନିକଙ୍କ ପତ୍ନୀ, ଯିଏ 1999 କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ଲଢ଼ିଥିଲେ, ଦେଶରେ ସୁରକ୍ଷା ପାଇଁ ନିଜ ପରିବାରକୁ ପଛରେ କରିଦେଇଥିଲେ। ଆଜି ସେହି ଯବାନଙ୍କ ପତ୍ନୀଙ୍କୁ ଦୁଷ୍କର୍ମ କରାଯାଇଛି। ଆଜି ପ୍ରଶ୍ନ କରୁଛି ମୁଁ, ଦେଶକୁ ରକ୍ଷା କରିଥିବା ହେଲା ମୋର ପରିବାରକୁ ରକ୍ଷା କଲ ନାହିଁ? ହେଲେ ଯେତେବେଳେ ପିଛା କରୁଥିବା ଭିଡ଼ ପୁଲିସ ପାଖରେ ପହଞ୍ଚି ବଳପୂର୍ବକ ଏମାନଙ୍କୁ ଛଡ଼ାଇ, ସେତେବେଳେ 800ରୁ ଅଧିକ ଲୋକ ଆଗରେ ପୁଲିସ ବି ହାର ମାନିଯାଇଥିଲା। ସରକାର ବିକାଶ କଥା କହୁଛନ୍ତି, ନାରୀକୁ ସମ୍ମାନ କଥା କହୁଛନ୍ତି। ଦେଶରେ ଘଟିଯାଉଥିବା ଏସବୁ ଘଟଣା ଦେଖିଲେ ମନରେ ପ୍ରଶ୍ନ ଆସୁଛି, ବିକାଶ ଓ ସମ୍ମାନ ଭରସା ସବୁ ଉଠିଯାଇଛି।